ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁ ମନୁଷ୍ୟ ସମୟ ସହିତ ବଦଳିବାକୁ ଚେଷ୍ଟା କରନ୍ତି, ତେବେ ମନୁଷ୍ୟ ଜୀବନରେ କେବେ ସୁଖ ଆସିତ କେବେ ଦୁଃଖ ଆସିଥାଏ। ମଣିଷ ଜୀବନରେ ହେଉଥିବା ଉତ୍ଥାନ ପତନ ପାଇଁ ରାଶିମାନଙ୍କର ସ୍ଥିତି ପରିବର୍ତ୍ତନକୁ ମୁଖ୍ୟ କାରଣ ବୋଲି କୁହାଯାଇଛି। ଗ୍ରହମାନଙ୍କର ସ୍ଥିତି ସର୍ବଦା ପରିବର୍ତ୍ତନ ହୋଇଥାଏ, ତେଣୁ ଏହି ପରିବର୍ତ୍ତନ ଯୋଗୁଁ 12 ଗୋଟି ରାଶି ପ୍ରଭାବିତ ହୋଇଥାନ୍ତି। ଯେମିତି ସ୍ଥିତିରେ ଯେଉଁ ରାଶି ଗ୍ରହ ରହିଥାଏ ସେହି ହିସାବରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କର ଦିନ ଏବେ ଭଲ ହେବାକୁ ଯାଉଛି, କାରଣ ଏହି ରାଶିମାନଙ୍କର ଉପରେ ମହାବଳୀ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ତେବେ ସେହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ପ୍ରଥମ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିମାନଙ୍କର ଉପରେ ଏବେ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିସାରିଛି। ସେମାନେ ବର୍ତ୍ତମାନ ସବୁ କାର୍ଯ୍ୟରେ ସଫଳତା ପାଇବେ, ବ୍ୟବସାୟରେ ଉନ୍ନତି କରିବେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ ଓ ଖୁସିର ଲହରୀ ଘରେ ଲାଗି ରହିବ, ପରିବାରରେ ସୁଖ ସମୃଦ୍ଧି ସର୍ବଦା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କର ସମୟ ବହୁତ ଭଲ ରହିବ, ବ୍ୟବସାୟରେ ଭଲ ଫଳ ମିଳିବ, ଆପଣଙ୍କର ଆମଦାନୀ ବଢ଼ିଯିବ, ପାରିବାରିକ ଜୀବନରେ ଖୁସି ଲାଗି ରହିବ, ହନୁମାନଙ୍କର କୃପାରୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଆପଣଙ୍କର ସବୁ ଯୋଜନା ସଫଳ ହେବାରେ ଲାଗିବ। ତେବେ ସେହି ତୃତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଦିନ ବହୁତ ଶୁଭ ରହିବ, ଆପଣମାନଙ୍କର କୃପାରୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ, ଧନ ସମ୍ପଦ ପ୍ରାପ୍ତିର ଯୋଗ ରହିଛି, ପରିବାରରେ ମଧ୍ୟ ଖୁସି ଲାଗି ରହିବ, ସବୁ ପରିସ୍ଥିତିରେ ବୁଝିବିଚାରି କାର୍ଯ୍ୟ କରିବେ, ଚାକିରି କ୍ଷେତ୍ରରେ ବଡ଼ ଅଧିକାରୀମାନଙ୍କର ଠାରୁ ପ୍ରଶଂସା ପାଇବେ। ତେବେ ଆଗାମୀ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକମାନଙ୍କର ପାଇଁ ଚାକିରି କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ, ଉନ୍ନତି କରିବାର ଯୋଗ ରହିଛି, ଦାମ୍ପତ୍ୟ ଜୀବନରେ ଖୁସି ଲାଗି ରହିବ, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ, ଆପଣଙ୍କର ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ସଫଳ ହେବ, ବିଜନେସ୍ରେ ଅତ୍ୟଧିକ ଲାଭ ମିଳିବାକୁ ଯାଉଛି। ତେବେ ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଦିନକୁ ଦିନ ବହୁତ ଆଗକୁ ଯିବେ, ନିଜ ଯୋଜନାରେ ସଫଳତା ହାସଲ କରିବେ, ହନୁମାନଙ୍କର କୃପାରୁ କାମ କାର୍ଯ୍ୟରେ ଫାଇଦା ମିଳିବ, ପ୍ରେମ ସମ୍ପର୍କରେ ଚାଲୁଥିବା ସମସ୍ୟା ଦୂର ହୋଇଯିବ, ପାରିବାରିକ ଜୀବନରେ ଖୁସି ଲାଗି ରହିବ, ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ବଜରଙ୍ଗ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।